ବର୍ଷକ 12 ମାସ 6 ଋତୁ। ଗ୍ରୀଷ୍ମ ଋତୁ ପରେ ଧରାପୃଷ୍ଠକୁ ଆଗମନ କରେ ବର୍ଷା। ଏହି ବର୍ଷା ଯେ କାହା ମନରେ ଆନନ୍ଦ ଆଣିଦିଏ ତ ପୁଣି ବିରହର ବ୍ୟଥା। କେବେ ପୁଣି ସବୁ ସ୍ମୃତିକୁ ତାଜା କରେ, ପୁଣି କେତେବେଳେ ସାଜେ ବାନ୍ଧବୀଟିଏ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସାହିତ୍ୟ ଆସରକୁ ସ୍ୱାଗତ। ମୁଁ ମୋନାଲିସା ବେହେରା। ମୋ କବିତାର ଶୀର୍ଷକ ବର୍ଷା ବାନ୍ଧବୀ। ବାନ୍ଧବୀ ବାନ୍ଧବୀ କାୟାମନ ଆଜି ଉଲ୍ଲସିତ। ସେବେଠୁ ଅପେକ୍ଷାରତ ଜାତକ ଜଳ ପାଇଁ ଆତ୍ମହରା। ଆସିବା ବିଳମ୍ବ କଲ, ଚାହିଁ ବସିଥିଲି ପଥ। ଆସିବା ବିଳମ୍ବ କଲ, ଚାହିଁ ବସିଥିଲି ପଥ। ତୁମ ଆଗମନେ ଖୁସିରେ ଆତ୍ମବିଭୋର। ଦେଖା ଦେଇ କିଆଁ ଲୁଚକାଳି ଖେଳ, କାହିଁକି କର ପ୍ରତାରଣା? ଦେଖା ଦେଇ କିଆଁ ଲୁଚକାଳି ଖେଳ, କାହିଁକି କର ପ୍ରତାରଣା? ଦେଖିବା ମାତ୍ରକେ ସବୁ ସ୍ମୃତି ତାଜା ହୁଏ, ମନ ପୁଣି ପୁଲକିତ। କେତେ ଆଉ ନେବ ଧୈର୍ଯ୍ୟର ପରୀକ୍ଷା, କେତେ ଆଉ ନେବ ଧୈର୍ଯ୍ୟର ପରୀକ୍ଷା। ଥୁଣ୍ଟା ଗଛ ସାଜି ମରୁଭୂମି ପରେ ହୋଇଛି ଠିଆ। କେହି ଶୁଣିଲେନି କରୁଣ ଚିତ୍କାର, ତୁମେ ତ ଏକାକୀ ସାହା, ତୁମେ ତ ଏକାକୀ ସାହା। ପ୍ରଲୋଭନ ପ୍ରତିବେଦନର ଶ୍ରାବଣୀ ସିଞ୍ଚିଲ ଯେବେ ସଞ୍ଜୀବନୀ ଜଳବିନ୍ଦୁ। ଶୀତଳ ପରଶେ ନବସ୍ୱପ୍ନ ଅଙ୍କୁରିତ, ତୁମ ଲାଗି ମହାସିନ୍ଧୁ, ତୁମ ଲାଗି ମହାସିନ୍ଧୁ। ଧନ୍ୟବାଦ।